ମହାପ୍ରଭୁଙ୍କ ସଂସ୍କୃତି ଆମ ସଂସ୍କୃତି। ମହାପ୍ରଭୁଙ୍କ ପାଖରେ ବିଭିନ୍ନ ପ୍ରକାରର ପଖାଳ ଲାଗୁ ହୁଏ, ଯାହାକି ମିଠା ପଖାଳ, ଘିଅ ପଖାଳ, ଦହି ପଖାଳ। ଆଜି ପଖାଳ ଦିବସ ଅବସରରେ ଭୁବନେଶ୍ୱର କେଳୁଚରଣ ଅଡିଟୋରିୟମ୍ଠାରେ ଶ୍ରୀଜଗନ୍ନାଥ ସଂସ୍କୃତି ପରିଷଦ ଓଡ଼ିଶା ପକ୍ଷରୁ ପଖାଳ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପରିଷଦ ପକ୍ଷରୁ ପୁରୀରୁ ବହୁ ସଦସ୍ୟ ଯୋଗଦେଇ ଜଗନ୍ନାଥ ସଂସ୍କୃତିର ପଖାଳର ଭୂମିକା, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା ସହିତ ପଖାଳ ଖାଇ ଶ୍ରୀଜଗନ୍ନାଥ ସଂସ୍କୃତି ଜାଗରଣକୁ ମନରେ ଉଜ୍ଜୀବିତ କରିବା ଆମର ପ୍ରୟାସ ବୋଲି ମତ ପ୍ରକାଶ କରିଥିଲେ। ଏଥିରେ ବହୁ ବରିଷ୍ଠ ନାଗରିକଙ୍କୁ ଦେଖିବାକୁ ମିଳିଥିଲା। କେମିତି ଲାଗୁଛି ସାର୍? ପଖାଳ ତ ନିଶ୍ଚିତ ଶରୀର ପାଇଁ ଗୋଟେ ହିତକାରୀ ଜିନିଷ। ଆଜ୍ଞା, ତାପରେ ଇଏ ଜଗନ୍ନାଥଙ୍କର ପ୍ରସାଦ। ଆଜ୍ଞା, ବହୁତ ଖୁସି ଲାଗୁଛି, ବହୁତ ଖୁସି ଆଉ ଆନନ୍ଦର ସହିତ। ବହୁତ ବହୁତ ଧନ୍ୟବାଦ, ଆମ ଜଗନ୍ନାଥ ସଂସ୍କୃତି ପରିବାର ତରଫରୁ ଆପଣଙ୍କୁ ଧନ୍ୟବାଦ, ସଂଘର୍ଷ ଟିଭି ପରିବାର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପରିଚୟ, ଆଜି ପଖାଳ ଦିବସ ଅବସରରେ ଆପଣ ଯେଉଁ ପ୍ରୋଗ୍ରାମ ଚାଲିଛି ସେ ସମ୍ପର୍କରେ ଆପଣ କ'ଣ କହିବେ? ମୋ ନାଁ ନାରାୟଣ ମହାପାତ୍ର, ସମ୍ପାଦକ ନାରାୟଣ ମହାପାତ୍ର, ସମ୍ପାଦକ ଶ୍ରୀଜଗନ୍ନାଥ ସଂସ୍କୃତି ପରିଷଦ। ଆକ୍ଚୁଆଲି ପଖାଳର ଯେଉଁ ପୁରୁଣା କାଳରୁ ଆମ ଘରମାନଙ୍କରେ ଆମେ ସବୁବେଳେ ପଖାଳ ଖାଉଥିଲୁ, ଧୀରେ ଧୀରେ ଓଡ଼ିଶାର ଲୋକମାନେ ପଖାଳକୁ ଦିନକୁ ନେଉଛନ୍ତି, ତେଣୁ ଆମ ମହାପ୍ରଭୁ ଦିନକୁ ଚାରିଥର ପଖାଳ ଖାଆନ୍ତି। ବିଭିନ୍ନ ପ୍ରକାର ପଖାଳ, ଦହି ପଖାଳ, ଟଭା ପଖାଳ, ସବୁ ପ୍ରକାର ପଖାଳ ଅଛି। ତ ଯଦି ଆମ ମହାପ୍ରଭୁ ପଖାଳ ଖାଉଛନ୍ତି, ଆମେ କାହିଁକି ତାକୁ ପାଇବାନି? ତେଣୁ ଏଇ ଜିନିଷଟା ଯେହେତୁ ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁ ଜଗନ୍ନାଥ ପଖାଳ ଖାଉଛନ୍ତି, ତେଣୁ ଆମେ ସେଇଟାକୁ ସମସ୍ତଙ୍କ ଭିତରେ ପୁଣି ଆଦୃତ କରିବା ପାଇଁ ଏହି କାର୍ଯ୍ୟକ୍ରମ ଗତ 3 ବର୍ଷ ହେଲା କରିଆସୁଛୁ। ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।